ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟିଏ ଡଲଫିନ୍ ବି ଆତ୍ମହତ୍ୟା କରିପାରେ। ଡଲଫିନ୍ ଖୁବ୍ ସୁନ୍ଦର ଏବଂ ଇଣ୍ଟେଲିଜେଣ୍ଟ ପ୍ରାଣୀ ଅଟେ। 1965 ମସିହାରେ ପିଟର ନାମକ ଏକ ମେଲ୍ ଡଲଫିନ୍କୁ ଟ୍ରେନିଂ ଦେବା ପାଇଁ ନାସା ଗୋଟିଏ ପ୍ରୋଜେକ୍ଟ ଆରମ୍ଭ କଲା। ମାର୍ଗାରେଟ୍ ନାମକ ଜଣେ ଫିମେଲ୍ ଟ୍ରେନର ତାଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିଦେଲେ। ଟ୍ରେନର ସହ ଡଲଫିନ୍ର ମେଣ୍ଟାଲ୍ ଆଟାଚ୍ ବି ଥିଲା। କିଛି ଦିନର ଟ୍ରେନିଂ ପରେ ନାସା ଏହି ପ୍ରୋଜେକ୍ଟକୁ ବନ୍ଦ କରିଦେଲେ, ଯାହାଦ୍ୱାରା ଟ୍ରେନର ଏବଂ ଡଲଫିନ୍ର ଆଉ ଦେଖା ହେଲା ନାହିଁ। କିନ୍ତୁ ପିଟର ଟ୍ରେନରକୁ ମନେ ମନେ ବହୁତ ଖୋଜିଲା। ମୁହଁରୁ ବିଭିନ୍ନ ପ୍ରକାରର ସାଉଣ୍ଡ ବାହାର କରି ଟ୍ରେନରକୁ ଖୁବ୍ ଡାକିଲା। କିନ୍ତୁ ଦିନ ଗଡ଼ିଗଲା, ହେଲେ ଟ୍ରେନର ଆଉ ଆସିଲେ ନାହିଁ। କିଛି ଦିନ ଅପେକ୍ଷା କରିବା ପରେ ଡଲଫିନ୍ ପାଣି ଭିତରକୁ ଗଲା, ହେଲେ ଆଉ ଉପରକୁ ନିଶ୍ୱାସ ନେବା ପାଇଁ ଆସିଲା ନାହିଁ। ଆଉ ଆମେ ସମସ୍ତେ ଜାଣିଛେ ଡଲଫିନ୍ ପାଣି ଭିତରେ ଶ୍ୱାସକ୍ରିୟା କରିପାରେ ନାହିଁ। ଶେଷରେ ଡଲଫିନ୍ର ପ୍ରାଣ ଚାଲିଗଲା।